ଗାଁଟା ଗଲି ମ୍ୟାମ୍ ଦିଶୁଛେ ବହୁତ ଜିନିଷ ମିଳୁଛି ଲାଗି ସବୁଥିର ସୁବିଧା ଅଛି ମେଡ଼ିକାଲ ଅଛି ହସ୍ପିଟାଲ ଅଛି ଆମର ସବୁ କିଛିର ସୁବିଧା ଅଛି ଯେମିତିକି ଆମର ଆରେ ବି ଅସୁନ ଏଇ ଜାଗାନ ଆରେ ବସୁନ ବେଳେ କେନ୍ତା ଜାଗାଟେ ହେଇଥିବ ଆମେ ବି ଦେଖୁନ ତ ଦେଖୁନ ଆଉ ବଜାର ବି ବସିଛି ଆଉ ଏଇଟା ଗୋଟେ ଗଲ ଆଗ ଏଇ ଗାଁରେ ରହୁଥିଲି ମୁଇଁ ଛୋଟ ବେଳେ ଆଉ ଖେଳାବୁଲା କରୁଥିଲି ବାକି ଇହାଦେ ତ ନେଇ ଯିବାର ନ ଦୁଇ ଚାରି ବର୍ଷ ହେଲାନ ଟୋଟାଲି ନେଇ ଯିବାର ଏ ରାସ୍ତା ତିନି ଆନା ଜାନ ଖେଳେ ବି ନେଇ ଯିବାର ହାଏ ଏଭ୍ରିୱାନ୍ ହାୱାର୍ ୟୁ ଆଇ ହପ୍ ସବ୍ ଠିକ୍ ହେଉଛେ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ତଶିଖା ବ୍ଲଗ୍ ତ ଆଜି ଗୋଟେ ଜାଗାକେ ଯାଉଛେ ଯେନ୍ତାକି ମୋର ମୋବାଇଲ୍ଟା ନସି ଯାଇଛେ ଡିସପ୍ଲେ ଉଡ଼ି ଯାଇଛେ ତ ଥଣ୍ଡା ବି ବେଶୀ ହେଇଯାଇଛେ ତ କେନ୍ ଜାଗାକେ ସଜେଇ ନେଉଛେ କାଣା ହେଇଛି ତ ଦେଖାମି ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍ ଏନ୍ତା ବାଇକ୍ରେ ବସିଛେ ଆଉ ଦେଖୁନ୍ ମୋବାଇଲ୍ କେନ୍ତା ଫାଟିଛି ଦେଖୁନ୍ ଆଉ ଡିସପ୍ଲେଟା ଫୁଲିଯାଇଛି ଜାଗାକେ ଦେଖିପାରୁଥିବେ କେନ୍ତା ଫାଟିଯାଇଛେ ବାକି ଦେଖାମା କେନ୍ ସଜାମା କେତେ ଟଙ୍କା ପଡ଼ବା କାଣା ଦେଖୁନ୍ ଆଗ୍କେ ଫ୍ରେଣ୍ଡ୍ ମାନେ ଆମେ ଦେଖୁନ୍ ଯା ଗୋଟେ ଗାଁକେ ପଳେଇ ଆସିଲୁନ ଆଉ ଏ ଗାଁର ଭିୟୁଟା କେନ୍ତା ଦିଶି ଆପଣମାନଙ୍କେ ଦେଖାମି ଆଉ ଗାଁରେ କେତେ ଦୋକାନ ବଜାର ଅଛି ଆଉ କେତେ ଦୂରତ ଅଛି ତ ଆମେ ବ୍ୟାଙ୍କରେ ଯାଉଛୁ ତ ଯାହା ବି ହେବା ଯେନ୍ତା ବି ହେବା ଆପଣମାନଙ୍କେ ଦେଖଉଛେ ଦେଖୁନ୍ ଏଇଟା ଗୋଟେ ସ୍କୁଲ୍ଟେ ଅଛି ଆଉ ଇଆଡ଼େ ବି ସ୍କୁଲ୍ଟେ ଅଛି ଏଇଟା ଫାଇଭ୍ ଟି ସ୍କୁଲ୍ ଆଉ ସିଆଡ଼େ ଅଛି ଆଶ୍ରମ ବାକି ଦେଖୁନ୍ ଗାଁ ନାଁ ହେଉଛି ଗୋଟେ ଜାଣିଦିନି ଭୁଲିଯାଇଛେ ତ ଜାଣିଲେ କହିମି ତ ଆଗ୍କେ ଦେଖୁନ୍ ଭିଡ଼ିଓଟା ରାସ୍ତାଟା କେନ୍ତା ହେଇଛି ଦେଖୁନ୍ ବହୁତ ଟାଉନ୍ ମେଲା ଲାଗ୍ସି ବାକି ଗାଁ ସବୁ ମିଳୁଛି ବାକି ଗାଁଟା ଗହଲି ମ୍ୟାମ୍ ଦିଶୁଛେ ବହୁତ ଜିନିଷ ମିଳୁଛି ଲାଗି ସବୁଥିର ସୁବିଧା ଅଛି ମେଡ଼ିକାଲ ଅଛି ହସ୍ପିଟାଲ ଅଛି ଆମର ସବୁ କିଛିର ସୁବିଧା ଅଛି ଯେମିତିକି ଆମର ଆରେ ବି ଅସୁନ ଏଇ ଜାଗାନ ଆରେ ବସୁନ ବେଳେ କେନ୍ତା ଜାଗାଟେ ହେଇଥିବ ଆମେ ବି ଦେଖୁନ୍ ତ ଦେଖୁନ୍ ଆଉ ବଜାର ବି ବସିଛି ଆଉ ଏଇଟା ଗୋଟେ ଗଲିଟେ ଯାଇଛି ଆଡ଼କେ ଯେମିତିରେ କି ମୋର ମାମୁଁ ଘର ପଡ଼ୁଛି ତ ଆଗ ଏଇ ଗାଁରେ ରହୁଥିଲି ମୁଇଁ ଛୋଟ ବେଳେ ଆଉ ଖେଳାବୁଲା କରୁଥିଲି ବାକି ଇହାଦେ ତ ନେଇ ଯିବାର ନ ଦୁଇ ଚାରି ବର୍ଷ ହେଲାନ ଟୋଟାଲି ନେଇ ଯିବାର ଏ ରାସ୍ତା ତିନି ଆନା ଜାନ ଖେଳେ ବି ନେଇ ଯିବାର ତ ଦେଖୁଛେ କେନ୍ ଜାଗାନ ବଜାର ବସିଛେ ଏଇଟା ଗୋଟେ ବରଗଡ଼ଟେ ଅଛି ଦେଖୁନ୍ ଆଉ ଇଆଡ଼େ ଏଇଟା ବଜାର ବସିଛି ଇନ ବଜାର ଲାଗି କିଛି କିଛି ବନଉଛନ୍ ଦେଖୁନ୍ ସେଇଟା ଆଉ ଇନ ଦଶହରା ମାସେ ଦୁର୍ଗା ପୂଜା ବି ହେଇଛି ଦେଖୁନ୍ ଏଇଟା ବଜାର ବସିଛି ବାଡ଼ି ମାନେ ଲାଗିଛି ଦେଖିଥିବେ ଆଉ ଏଇଟା ଗୋଟେ ପଡ଼ାଟେ ଅଛି ଦେଖୁନ୍ କେନ୍ତା ପଡ଼ାଟେ ବହୁତ ଭଲ ଲାଗ୍ସି ଦିନ କରି ଆମେ ଜୋରକେ ଗାଧି ଯାଉଥିଲି ଯେତେବେଳେ ଛୋଟ ବେଳେ ଇନ ରହୁଥିଲି ତ ଏବେ ହେବା ଲାଗି ଟିକେ ଭଲ ନାଇଁ ଲାଗେ କାଁଥିର୍ ଲାଗି କି ଛୋଟ ବେଳେ ରହିଯାଇଥିଲି ତ ସେଇଟା କେନ୍ତା ଯେ ଜାଣିନି ବାକି ଇହାଦେ ହେବାର୍ ଲାଗି ପସନ୍ଦ ନାଇଁ ଲାଗେ କି ଗାଁକେ ହେବାର୍ ଲାଗି ପସନ୍ଦ ନାଇଁ ଲାଗେ ଆଉ ଏ ବାଟୁକରି ଜୋରଟେ ଭୋଟ୍ଟା ଅଛି ତ ସେ ଜୋରକେ ଗାଧି ଯାଉଥିଲି ଦେଖୁନି ଦୋକାନ ବଜାରଟା ଏଇଟା ନୂଆ ନୂଆ ବନିଛି ଆଗ ଯେତେବେଳେ ମୁଇଁ ଥିଲି ନ ଏତେ ଦୋକାନ ବଜାର ବି ନେଇକି ବହୁତ ଚେଞ୍ଜ ହେଇଗଲାନ ବଦଲି ଗଲାନ ସବୁ ସେ ଦୁନିଆ ଡେଭଲପମେଣ୍ଟ କରୁଛି ବୋଲେ ଗାଁ ଲୋକ ତ ଡେଭଲପମେଣ୍ଟ କରିବେ ନା ତ ଦେଖୁନ୍ ଦେଖୁଛେ ଏଇଟା ଗୋଟେ ବରଗଡ଼ଟେ ଆଉ ଇନକା ଅଛି ଆମର ହସ୍ପିଟାଲ ଦେଖେଇ ଦେଉଛେ ଟିକେ ଆଗେ ଗଲେ ଜଷ୍ଟ ହସ୍ପିଟାଲଟା ପଡ଼ବା ତ ଏଇଟା ଦେଖୁନ୍ ଇଆଡ଼ ଭୁଜନି ସିଟ୍ ଗଲେ ଜୋର ଅଛି ଆଉ ଡେଭରି ସିଟ୍ ଗଲେ ହସ୍ପିଟାଲ ଅଛି ଏଇ ଦୋକାନ ବଜାର ବି ନେଇ ଏଇଟା ଏବେ ଏବେ ଖୋଲିଛନ୍ ଏଇଟା ଆମେ ଯେମିତି ଦେଖୁଛେ ଆଉ ଇନ ଜୋରକେ ଯିବାର ରାସ୍ତା ଥିଲା ସେ ରାସ୍ତା ତ ବନ୍ଦ ହେଇଯାଇଛି ଆଉ ଏଇଟା ସେ ହସ୍ପିଟାଲ ଏ ହସ୍ପିଟାଲକେ ବି ବହୁତ କରେଇଛେ ବୁଲି ବି ଆସୁନି ଆଉ ଜ୍ୱର ତ ମାନିଲେ ବି ଆସୁନି ତ ଇନୁ କେନ୍ତା କେତେ କିଲୋମିଟର ଲେଖା ହେଇଛି ଦେଖୁନ୍ ଏଇଟା ଉପରେ ଇନୁ ଗଲା ପରେ କେଉଁ ଗୋଟେ ଡ୍ୟାମ୍ଟି ଅଛି ଡ୍ୟାମ୍ର ରାସ୍ତାରେ ଦେଖୁନ୍ ତ ଦେଖେଇ ନେଇ ପାରିଲି ଯେଉଁ ରାସ୍ତା ଟିକେ ଜଣା ପଡ଼ିଲା ଗାଡ଼ି ଗୋଟେ ଆସିଲା ତ ଦେଖୁନ୍ ଏଇଟା ଆମର ଏରିଆର ଥାନା ପାଖେ ପଲେଇ ଆସିଲୁନ ଆଉ ଏନୁ ରେଡ଼୍ ସେଠି ରାସ୍ତାରେ ଯଦି ଆଡ଼କି ଗଲେ ହରିଶଙ୍କରକେ ଯାଇପାରିବେ ଆଉ ଏଇଟା ଥାନା ଅଛି ଯେନ୍ତାକି ଆମର ପଞ୍ଚାୟତର ଥାନା ଆମର ପଞ୍ଚାୟତ ନା ଆମର ଯେତେ ପଞ୍ଚାୟତ ନେଇକି ଯେନ୍ ଥାନା ଅଛି ଥାନା ତ ଆମର ଏରିଆ ଥାନା ହେ ବାକି ତ ଏନୁ କଣ୍ଟିନ୍ୟୁ ଦେଖୁନି ଏନୁ ଆଗ୍କେ ଗଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପହଞ୍ଚିଛୁ ଆମେ ଆଉ ବର୍ତ୍ତମାନ ଅଛୁ ବରଗଡ଼ ଡିଷ୍ଟ୍ରିକ୍ଟ ନ ଆମେ ଫାଇନାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରୋଡ଼କେ କ୍ରସ୍ କରିଦିନୁ ଯେମିତିକି ବଲାଙ୍ଗୀର ଯାଇସନ୍ ପାଟନାଗଡ଼ ଯାଇସନ୍ ପାର୍କ ତାପରେ ଏନୁ ପାଟନାଗଡ଼ନୁ ବଲାଙ୍ଗୀର ଯାଇସନ୍ ତ ଦେଖୁନ୍ ଏଇଟା ଗୋଟେ ପାହାଡ଼ଟେ ଅଛି ସେଇଟା ଗୋଟେ ପାହାଡ଼ଟେ ଅଛି ଯେନ୍ଟାକି ସେ ଆମର କାଣା କହୁଛନ୍ତି ଭୁଲି ଯାଇଛେ ସେ ବାହାରେ ବୋଲି କହେସନ୍ ଯେନ୍ଟାକି ସେ ତାର ମା ବାବି ଯେନ୍ ବୁହି କରି ନେଇଥିଲା ସେ ଶ୍ରବଣ କୁମାର ହଁ ଶ୍ରବଣ କୁମାର ତ ଡୋଲା ବାହାରେ ବୋଲୁଛନ୍ ଯେନ୍ତାକି ଦେଖୁନ୍ ଇଆଡ଼େ ଗୋଟେ ପାହାଡ଼ ଅଛି ସିଆଡ଼େ ଗୋଟେ ପାହାଡ଼ ଅଛି ତ ଆମେ ଫାଇନାଲି ପଲେଇ ଆସିଲୁ ଯେମିତିକି ଆମର ମୋବାଇଲ ଯେନ୍ ଜାଗାନ ସାଜମୁ ସେ ଜାଗାକେ ପଲେଇ ଆସିଲୁ ନ ଦେଖୁନ୍ ଯା ସେ ଗାଁକେ ପଲେଇ ଆସିଲୁନ ତ ଏଇ ଜାଗାନ ସାଜମୁ ଆଉ ଟିକେ ଜଷ୍ଟ ପାକି ଗଲା ସେ ଦୋକାନଟା ଅଛେ ତ ଦୋକାନ ଏତେ ବାରି ନାଇଁ ନ ବାକି ଫେର୍ ବି ଭଲ ସାତସନ୍ ବୋଲିକି ଆମେ ଏତେ ଦୂରକେ ଆସିଛୁ ବରଗଡ଼ ଡିଷ୍ଟ୍ରିକ୍ଟରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମାନେ ଜାଣୁଥିବେ ପାଖେ ଅଛି ଗୋଟେ ବୁଡ଼ର ଟେକି ଦେଲେ ଏଇଟା ଖାଣେ ଏମିତି ଲାଗ୍ସି ତ ପାଖେ ଅଛି ବୋଲେ ପାଖେ ପଲେଇ ଆସୁ ତ ଦେଖମା କେନ୍ତା ସାଜବେ କାଣା କରିବେ କେତେବେଳେ ତ ସାଜବେ ଯେ ଯାହା ବି ହେବ ଯେନ୍ତା ବି ହେବ ଦେଖାମା ତ ଏଇ ଦୋକାନକେ ଆମେ ଆସିଛୁ ଦେଖୁନ୍ ତ ଏଇ ଦୋକାନ ଅଲ୍ ଟାଇପ୍ର ଇଲେକ୍ଟ୍ରିକ୍ କାମ ବି କରୁଛନ୍ ଯେମିତିକି ଟିଭି କୁଲର ଫ୍ରିଜ୍ ଇତ୍ୟାଦି କାମ କରୁଛନ୍ ତାର ସଙ୍ଗେ ସଙ୍ଗେ ପ୍ଲସ୍ ମୋବାଇଲ ରିପ୍ୟାରିଂ କରୁଛନ୍ ଭଲ କରୁଛନ୍ ତ ହୋଟେଲ ବହୁତ ଦୂର ଆସିଛୁ ଦେଖମା କେନ୍ତା କରୁଛନ୍ ତ ମୋବାଇଲ ଦେଲୁ ଏଇଟା କମ୍ବ ବାହାର କରୁଛନ୍ ଦେଖୁନ୍ କେନ୍ କମ୍ବ ଲାଗ୍ବା ଯେ ସେଇଟା ଚେକ୍ କରୁଛନ୍ ତ ବାଛୁଛନ୍ ଆଉ କମ୍ବ ବାହାର କରି କରି ଲଗାଇବେ ଦେଖମା ଆଉ କେତେ ଜଲ୍ଦି ଲଗଉଛନ୍ ଆଉ ଆମେ କେତେ ଜଲ୍ଦି ଇନୁ ଯାଉଛୁ ଇଏ ବି ଦେଖିବେ ଆଉ କେନ୍ତା ଲଗାଇବେ ଯେ ବି ଦେଖିବେ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍ ତ ମିଳିଗଲା ଲାଗୁଛି ମୁଇଁ ଏଇଟା ଲାଗ୍ବା ବୋଲୁଛନ୍ ତ ଲଗାଇବେ ଦେଖମା।
चिंता चलवा कि नहीं चलवा सब किसी ट्रेल करके तल पहला नॉट टॉच लगाला पर मोबाइल टा स्विच ऑन कर दियो देखो स्विच ऑन ही गला बहुत फास्ट चल सी सदले सी मोबाइल के साइड में तो इन्हें हमें घर के बैक कर मु देखो नहीं बुडर टा हो जी बलांगेर आओ बरगढ़ रहो बुडर टा है हमें बलांगेर आओ या बरगढ़ के क्रॉस कर दियो देखो बुडर टा कितना दिसु छी ये जगह न अछि ट्रेन हमें रिटर्न कला वाला बहुत वर्षा हला तो ई जगह ब्लॉक के बंद कर छी देखो ना मोबाइल के पानी जोरी छै आ वीडियो भला लाइक शेयर आ सब्सक्राइब कर।